ଆଜିର ଦିନରେ ବାଳ ଝଡ଼ିବା ଲୋକମାନଙ୍କ ମଧ୍ୟରେ ଏକ ସାଧାରଣ ସମସ୍ୟା ରୂପେ ଦେଖାଦେଇଛି। ଅନ୍ୟ ପକ୍ଷରେ ବିଶେଷ କରି ଯୁବବର୍ଗଙ୍କୁ ଏହି ସମସ୍ୟା ବେଶୀ ମାତ୍ରାରେ ପ୍ରଭାବିତ କରୁଛି। ହଁ, 30-35 ବର୍ଷ ମଧ୍ୟରେ ବହୁତ ଲୋକ ଚନ୍ଦା ମଧ୍ୟ ହେଇଯାଉଛନ୍ତି। ଯେଉଁମାନେ କମ ବୟସରେ ଚନ୍ଦା ହେଇଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବିବାହ ଜନିତ ସମସ୍ୟା ବି ଦେଖାଦେଉଛି। ଫଳରେ ସେମାନେ ବହୁତ ଚାପରେ ରହୁଛନ୍ତି। ଆସ ଜାଣିବା, ବାଳ ଝଡ଼େ କାହିଁକି? ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନିଜ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ମାତ୍ରାଧିକ କର୍ମକ୍ଷେତ୍ରରେ ଚାପ ଆଉ ଟେନସନରେ ରହୁଛନ୍ତି। ଏହାର ସିଧା ସିଧା ପ୍ରଭାବ ମଣିଷ ସ୍ୱାସ୍ଥ୍ୟ ଉପରେ ପଡ଼ିବା ସାଥେ ସାଥେ ବାଳ ଉପରେ ମଧ୍ୟ ପଡୁଛି, ଯାହାଫଳରେ ବାଳକୁ ଠିକ ଭାବରେ ପୋଷଣ ତତ୍ତ୍ୱ ମିଳିପାରୁନାହିଁ, ଯେଉଁଥିପାଇଁ କିଛି ଦିନ ପରେ ବାଳ ଝଡ଼ିବା ଆରମ୍ଭ ହୁଏ। ଏମିତିକି ବହୁତ କମ ବୟସରୁ ଚନ୍ଦା ହେବା ଦେଖିବାକୁ ମିଳୁଛି। ଆସ ଜାଣିବା, ବାଳର ବୃଦ୍ଧି ପାଇଁ କ'ଣ କ'ଣ ଭିଟାମିନ୍ସ ଦରକାର ପଡ଼ିଥାଏ। ଭିଟାମିନ୍ ଗୁଡ଼ିକ ହେଲେ ଭିଟାମିନ୍ ଏ, ବି, ସି, ଡି ଆଉ ଇ, B complex, iodine, magnesium, copper, iron, phosphorus, silicon, sulphur ଓ ପଟାସିୟମ ଇତ୍ୟାଦି। ଏହି ଭିଟାମିନ୍ସ ଗୁଡ଼ିକର ଅଭାବ ହେଲେ ବାଳ ଝଡ଼ିବା ଆରମ୍ଭ ହୋଇଥାଏ। ଭିଟାମିନ୍ ଏ ବାଳକୁ ଲମ୍ବା କରିଥାଏ, ଘନ ମୁଲାୟମ ମଧ୍ୟ କରିଥାଏ। ଭିଟାମିନ୍ ବି ବାଳକୁ ମୋଟା, ହେଲ୍ଦି ଆଉ ଲମ୍ବା ବନେଇଥାଏ। ଭିଟାମିନ୍ ବି କମ୍ପ୍ଲେକ୍ସ ବାଳକୁ ଅସମୟରେ ପାଚିବାରୁ ବା ଝଡ଼ିବାରୁ ରୋକିଥାଏ। ଏହି ଭିଟାମିନ୍ସ ଶରୀରରେ କମ୍ ହେଲେ ସିଧା ସିଧା ବାଳ ଉପରେ ଏହାର ପ୍ରଭାବ ପଡ଼ିଥାଏ। କିଛି ଲୋକ ବାଳକୁ କଲର କରିଥାନ୍ତି। ଏମିତିକି ନିୟମିତ କଲେ ବାଳ କମଜୋର ହେବାର ସମ୍ଭାବନା ବଢ଼ିଯାଏ। ଓଦା ବାଳକୁ ଶୁଖିବା ପାଇଁ ହେୟାର ଡାୟର ବ୍ୟବହାର ଫଳରେ ବାଳ ଆହୁରି ଅଧିକା କମଜୋର ହେବାର ସମ୍ଭାବନା ଥାଏ। ବାଳ ଝଡ଼ିବାର ଆଉ ଏକ କାରଣ ହେଲା ଫଙ୍ଗାଲ ଇନଫେକ୍ସନ ବା ଡେଣ୍ଡ୍ରଫ୍। ଏହା ହେବା ଫଳରେ ବାଳକୁ ମୂଳରୁ ଖାଇଯାଇଥାଏ, ଯାହାଫଳରେ ବାଳ ଝଡ଼ିଥାଏ। ବର୍ଷା ହେଉ କିମ୍ବା ଶୀତ କିମ୍ବା ଗ୍ରୀଷ୍ମ, ଫଙ୍ଗସ୍ ବା ଡେଣ୍ଡ୍ରଫ୍ କୌଣସି ବି ସମୟରେ ହୋଇଥାଏ, ଯାହାଫଳରେ ବାଳ ଭିତରଟା ଚିପଚିପା ବା କୁଣ୍ଡେଇ ହୋଇଥାଏ। ଫଳରେ ବହୁତ ଲୋକ ନିୟମିତ ସାମ୍ପୁ କରିଥାନ୍ତି, ଯାହା ବାଳ ପାଇଁ ହାନିକାରକ ଅଟେ। ବାଳ ଝଡ଼ିବା ଆଉ ଏକ ମୁଖ୍ୟ କାରଣ ହେଲା ଜେନେଟିକ୍ ପ୍ରୋବ୍ଲେମ ବା ବଂଶାନୁକ୍ରମିକ ସମସ୍ୟା। ଯଦି ଘରେ ବାପା, ଜେଜେ କିମ୍ବା ମାମୁଁ ଚନ୍ଦା ଥିଲେ, ଆପଣଙ୍କ ଭିତରେ ଏହି ସମସ୍ୟା ଦେଖାଦେବାର ସମ୍ଭାବନା ଥାଏ। ଅନ୍ୟପକ୍ଷରେ ଆପଣଙ୍କୁ ଭଲ ନିଦ ହେଉନି କିମ୍ବା 6ରୁ 8 ଘଣ୍ଟା ଆପଣ ଠିକ୍ସେ ଶୋଇପାରୁନାହାନ୍ତି, ତେବେ ବାଳ ଝଡ଼ିବାର ସମ୍ଭାବନା ଥାଏ। ଶେଷରେ ଏତିକି କହିବି, health is wealth। ଏଣୁ ନିଜେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଏହାର ସମାଧାନ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଚ୍ୟାନେଲ ଭାବି ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।